ଦେଶ 75ତମ ପ୍ରତ୍ୟୟ ଉତ୍ସବ ପାଳନ କରୁଥିବା ବେଳେ ସମସ୍ତଙ୍କ ଘର ଉପରେ ଉଡ଼ିବ ଦେଶର ଏକତାର ପ୍ରତୀକ ଆମ ତ୍ରିରଙ୍ଗା ପତାକା। ଏଥିପାଇଁ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଆଜାଦି କି ଅମୃତ ମହୋତ୍ସବ ପାଳନରେ ଯୋଗଦେଲେ ଭାରତୀୟ ଜନତା ପାର୍ଟି 52ର ପଞ୍ଚାୟତର ବହୁ କର୍ମୀ। ତିରଙ୍ଗା ପତାକା ଧରି କର୍ମୀମାନଙ୍କ ସହ ଗାଁ ଗାଁ ବୁଲି ପ୍ରତ୍ୟେକ ଘର ଛାତରେ ନିଜ ତିରଙ୍ଗା ପତାକା ବାନ୍ଧି ଆଜାଦି କି ଅମୃତ ମହୋତ୍ସବ ମହତ୍ତ୍ୱ ବୁଝାଇଥିଲେ। ଗୋଟିଏ ଦେଶ ଗୋଟିଏ ପରିଚୟ ଆଉ ଏହାର ପ୍ରତୀକ ହେଉଛି ଆମ ତିରଙ୍ଗା। ଏଥିପାଇଁ ସବୁ ଘର ଆଗରେ ତରଙ୍ଗାୟିତ ହେବ ତିରଙ୍ଗା। ସମସ୍ତଙ୍କ ମନରେ ଉଦ୍ବେଗ ହେବ ଦେଶପ୍ରେମର ଭାବନା। ଏହି ତିରଙ୍ଗା ପଦଯାତ୍ରାରେ ଭଞ୍ଜନଗର ଯୁବ ବିଜେପି ନେତା ଅଯୋଧ୍ୟାନାଥ ମହାପାତ୍ର, ନୀଳ ପାତ୍ର, ବାଉଁଶଲୁଣି ଗ୍ରାମ ସରପଞ୍ଚ ଉଦ୍ଧବ ମିଶ୍ର, ଶ୍ରମିକ ନେତା ହରେକୃଷ୍ଣ ସାହୁ, କାଳୁ କାଳିଆ ବାଲେଜୀ, ମନୋଜ ବିଦେଶୀ, ବୁଲୁ ସୁନେଲି, ଶୁକ୍ଳ ସୌରଭ ଗଦାଧର, ସୋନିଆ ରାମହରି ବୁଢ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଆଜାଦି କି ଅମୃତ ମହୋତ୍ସବ ବା ତିରଙ୍ଗା ପଦଯାତ୍ରାରେ ଯୋଗ ଦେଇ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀଙ୍କର ଡାକରାରେ ସାରା ଭାରତବର୍ଷରେ ଏକତା ରକ୍ଷା ପାଇଁ ଘରେ ଘରେ ତିରଙ୍ଗା ଅଭିଯାନ ଚାଲିଛି। ଆଉ ଭାରତର ସର୍ବମୁଖ ଦେଶର ଏକତା ଅଖଣ୍ଡତା ଐକ୍ୟ ଭାଇଚାରାର ସମ୍ପର୍କ ନେଇ ଆଜିର ଏହି ଅଭିଯାନ 52 ପଞ୍ଚାୟତ ତରଫରୁ ଘର ଘର ତିରଙ୍ଗା ଉଡ଼ାଇବା ପାଇଁ ଆଜି 52 ପଞ୍ଚାୟତ ଭଞ୍ଜନଗର ବ୍ଲକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛି ଏବଂ ସମଗ୍ର ବ୍ଲକରେ ଆଜି ଘର ଘର ତିରଙ୍ଗାକୁ ପ୍ରଚାର କରିବା ପାଇଁ 52 ସରପଞ୍ଚଙ୍କ ତରଫରୁ 52ର ଯୁବ ସଂଘ ଛାତ୍ର ସଂଘ ଏବଂ ସମସ୍ତ ଜନତାଙ୍କ ତରଫରୁ ଆଜି ଏହି ଅଭିଯାନ 52ରୁ ଆରମ୍ଭ ହୋଇଛି। ଭାରତର ସ୍ୱାଧୀନତା ଦିବସ ଉପରେ ଅବସରରେ ଆଜି ଆମର ଡିକ୍ଲେର ହୋଇଛି ଯେ ଆମେ ଗୋଟେ ତିରଙ୍ଗା ଯାତ୍ରା କରିବୁ। ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ଗାଁ ଗାଁ ଏ ପାଖପାଖ ପଞ୍ଚାୟତ ଓ ସହରରେ ଆମେ ବୁଲିବା ପାଇଁ ଏ ସହର ପାଖାପାଖି ଅଞ୍ଚଳର ବହୁ ଯୁବକ ବନ୍ଧୁ ମୋ ସହିତ ଯୋଗ ଦେଇଛନ୍ତି। ଆମେ କିଛି ସମୟ ପରେ ଆମର ତିରଙ୍ଗା ଯାତ୍ରା ଆରମ୍ଭ ହେବ। ଏହା ଆମେ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ ଆଣିଥିଲେ ତାଙ୍କୁ ମନେ ପକାଇବା ପାଇଁ ଆଜିର ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।